ବିରେନ୍ ତ୍ରିପାଠୀ ଯୋଉ କଥା ଆସୁଛି ଦାୟିତ୍ୱ କଥା ଏବଂ ମନୋଜ ମହାପାତ୍ର ଏ ଅଭିଯୋଗ ଆଣୁଛନ୍ତି ଯେ ଆପଣମାନେ ମିଶିକି ଲଢୁଛନ୍ତି ଏବଂ ବିଜେଡି ବିଜେପି ଏମାନେ ମିଶିକି ଅଛନ୍ତି। ଦେଖନ୍ତୁ ମନୋଜ ବାବୁଙ୍କୁ ଯେତେବେଳେ ବସିଛନ୍ତି ତାଙ୍କର କିଛି କହିବା ପାଇଁ ପଡିବ, ତେଣୁ ସେ କହୁଛନ୍ତି ମୁଁ ମନୋଜ ଭାଇଙ୍କ କଥାକୁ କାଉଣ୍ଟର କରିକି କିଛି ଲାଭ ନାହିଁ, କାରଣ ଓଡ଼ିଶାବାସୀ ଦେଖିସାରିଛନ୍ତି ତାଙ୍କର ପରଫର୍ମାନ୍ସ, ଗତ ପଞ୍ଚାୟତ ନିର୍ବାଚନ ଦେଖିଛନ୍ତି, ଗତ ଲୋକସଭା ନିର୍ବାଚନ ଦେଖିଛନ୍ତି, ଗତ ଯେତେ ସବୁ ଉପନିର୍ବାଚନ ହେଇଛି ସେ ଜାଗାରେ ବି ଦେଖିଛନ୍ତି ତାଙ୍କର ଭୋଟ ବ୍ୟାଙ୍କ କୁଆଡ଼େ ଗଲା, କୁଆଡ଼େ ସେ ଟ୍ରାନ୍ସଫର କରିଥିଲେ। ସେ ବିଷୟକୁ ଯାଇକରି ମୁଁ ଡିବେଟ୍କୁ ହାଲକା କରିବାକୁ ମଧ୍ୟ ଚାହୁଁନାହିଁ, କିନ୍ତୁ କଥା ହେଉଛି ଯେତେବେଳେ ଆଜି ଯଦି ଦେଖିବା, ମୁଁ ଯେଉଁ 97 କଥା ଆସୁଥିଲେ, 97 ମଧ୍ୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। 97 ପଞ୍ଚାୟତ ନିର୍ବାଚନ ସମୟରେ ଜାନକୀ ବାବୁଙ୍କ ସରକାର ଥିଲା, ସେତେବେଳେ ସେ ଯାହା ଯାହା କରୁଥିଲେ, ଯେଉଁ ପ୍ରକାର ଭାବରେ ସରକାରୀ କଳକୁ ଉପଯୋଗ କରୁଥିଲେ, ଯେଉଁ ପ୍ରକାର ଭାବରେ ବଳ ପ୍ରୟୋଗ କରୁଥିଲେ, ସେଇ ସମାନ କାର୍ଯ୍ୟ ଆଜି ବିଜୁ ଜନତା ଦଳ କରୁଛି। ଅର୍ଥାତ୍ ଜାନକୀ ବାବୁଙ୍କ ସରକାର ଯିବା ପୂର୍ବରୁ ସେ ଯାହା କରୁଥିଲେ ଯେମିତି ଆଉ ତାପରେ ଫେରି ପାରିଲେ ନାହିଁ, ଏତେ ଆକ୍ରୋଶ ଲୋକ। ବିରଞ୍ଜି ବାବୁ, ଆପଣ ଏଇ ଅଭିଯୋଗ 2014 ବି ଆଣିଥିଲେ, ଆପଣ ଏଇ ଅଭିଯୋଗ 2019 ବି ଆଣିଥିଲେ, ତାହେଲେ 2014 ଯେ 2019 ସେତେବେଳେ ଯଦି ସରକାର ବଦଳିଗଲା, ତାହେଲେ ଏବେ କାହିଁକି ବଦଳୁନି, କାହିଁକି ଭୋଟରେ କନଭର୍ଟ ହେଉନି, ଲୋକମାନେ କାହିଁକି ଆପଣଙ୍କୁ ମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ଆପଣ କେବଳ ଭୋଟ ମାର୍ଜିନ ଆଉ ପ୍ରତିଶୋଧକୁ ନେଇକି ଖୁସି ହେଉଛନ୍ତି କି? ନାଇଁ ଦେଖନ୍ତୁ, କଥା ହେଉଛି ଗୋଟେ ସମୟରେ ଆମେ 3 ଦଳ ଥିଲୁ, ଆଜି ବି ପାଖାପାଖି 1 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଆଜି 3 ରୁ 2 ଆସି ପ୍ରମୁଖ ବିରୋଧୀ ଦଳ ହେଇକି ଅଛି। ଆଜି ମଧ୍ୟ 8 ସାଂସଦ 22 ବିଧାୟକ ଜିତେଇଛନ୍ତି। 22-113 ଗ୍ୟାପ୍ଟା ବହୁତ ଅଧିକ ବୋଲି ଆପଣଙ୍କୁ ଲାଗୁନି ସୁକ୍ତ ତ୍ରିପାଠୀ? 22-113 ର ମାର୍ଜିନଟା ବହୁତ ଅଧିକ ବୋଲି ଲାଗୁନି? ଏବଂ ସେମାନେ ଆପଣ ଯେମିତି 22ଟାକୁ ବଢାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବି 113ଟାକୁ କେମିତି ବଜାୟ ରଖିବେ, ସେଇଥିପାଇଁ ସେମାନେ ବି ଷ୍ଟ୍ରାଟେଜି କରୁଥିବେ। ଆଉ ଲମ୍ବା ଗ୍ୟାପ୍ଟା ଲମ୍ବା ଲାଗୁନି ଆପଣଙ୍କୁ? ଦେଖନ୍ତୁ, ଗୋଟେ ସମୟରେ ମୁଁ ଆପଣଙ୍କୁ ଗୋଟେ କଥା ପୁଣି ପଛକୁ ଫେରଉଛି, 1990 ମଧ୍ୟ ସେମିତି 123 ଜିତିଥିଲେ ବିଜୁବାବୁ, କିନ୍ତୁ 95 ମଧ୍ୟ ତାଙ୍କର ପରାସ୍ତ ହୋଇଥିଲା। ତେଣୁ ସେଇ ପ୍ରକାର ଭାବରେ ୟା ପୂର୍ବରୁ ଯେତେ ଦୁର୍ନୀତି କରିଥିଲେ, ଏବେ ଯାହା ଦୁର୍ନୀତି ଚାଲିଛି, 95 ବିରଞ୍ଜି ବାବୁ, 2000 2004 2009 2014 2019 ସେ ସବୁ କଥା।